ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଅଛି ପରମେଶ୍ୱରଙ୍କର ବାକ୍ୟ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଦୁଃଖିତ ବା ଚିନ୍ତାରେ ରହିଅଛନ୍ତି। ଆଜି ଆମେ ପ୍ରଭୁକୁ ପାଇକି ମଧ୍ୟ କ'ଣ ଆମେ ଦୁଃଖିତ ଅଟୁ? ଆମକୁ ଅପମାନଜନକ ବିଷୟ ଆସୁଅଛି। ଆମେ ଲୋକମାନଙ୍କ ପାଖରେ ଘୃଣିତ ହେଉଅଛୁ। ଆମମାନଙ୍କୁ ଲୋକ ତୁଚ୍ଛ କରୁଅଛନ୍ତି। ଆଜି ଅନେକ ବିଶ୍ୱାସୀମାନଙ୍କର ବା ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତିମାନଙ୍କର ମନରେ କଳ୍ପନା ଅଛି। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଲୋକମାନେ, ଯେଉଁମାନେ ପ୍ରକୃତରେ ପରମେଶ୍ୱରଙ୍କର ବ୍ୟବସ୍ଥା ଅନୁଯାୟୀ ଚାଲୁଅଛନ୍ତି, ତାଙ୍କର ବାକ୍ୟକୁ ଧ୍ୟାନ କରୁଅଛନ୍ତି ଆଉ ପରମେଶ୍ୱର ସେମାନଙ୍କ ନିମନ୍ତେ କ'ଣ କହୁଅଛନ୍ତି, ଆଜି ଆମେ ତାହା ଦେଖମା। ଗୀତ ସଂହିତା 3ର 3ରେ କ'ଣ ଲେଖାଯାଏ, ଆଜି ପରମେଶ୍ୱର ଆମକୁ କ'ଣ କହୁଅଛନ୍ତି, ଆମେ ତାହା ପଢ଼ିବା। ମାତ୍ର ହେ ସଦାପ୍ରଭୁ, ତୁମେ ମୋର ଚତୁର୍ଦିଗରେ ଢାଲ ସ୍ୱରୂପ, ମୋର ଗୌରବ ଓ ମୋର ମସ୍ତକ ଉଠାଇବାର କର୍ତ୍ତା ଅଟ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ଲୋକମାନେ, ସେ ଆମମାନଙ୍କର ଗୌରବ ଓ ମସ୍ତକ ଉଠାଇବାର କର୍ତ୍ତା ଅଟନ୍ତି। ସେ ଆମମାନଙ୍କର ଚତୁର୍ଦିଗର ଢାଲ ସ୍ୱରୂପ। ଆମେ ସୁରକ୍ଷାରେ ଅଛୁ, ମୋର ପ୍ରିୟ ଲୋକମାନେ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆମମାନଙ୍କୁ କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ଧନ୍ୟବାଦ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ୍।